ମାଟିରା ବଡ଼ ଦେବ ଯୋଉ ମାଟି ଆଇଟା ଏଠି ଡାକିଏ ମନ୍ତ୍ରୀମାନଙ୍କୁ ପୁରାଇ ଦିଆଯିବ ନାହିଁ ଏ ମାଟିରେ ଡାକିଏ ମନ୍ତ୍ରୀମାନଙ୍କୁ କୌଣସି ହାଲାତରେ ପୁରାଇ ଦିଆଯିବ ନାହିଁ ଏ ମାଟି ହେଉଛି ସେଇ ମାନେ ଯୋଉ ମାଟି ବିଜୁ ପଟ୍ଟନାୟକ ପାଗଳ ହେଇଯାଇଥିଲେ ବିଜୁ ପଟ୍ଟନାୟକ ଚାରିରୁ ହାରି ହାରି ପାଗଳ ହେବା ପରେ ଏ ମାଟି ବିଜୁ ପଟ୍ଟନାୟକଙ୍କୁ ପରିଚୟ ଦେଇଥିଲା କିନ୍ତୁ ଏ ମାଟିର ବିକାଶ କେତେ ତାଙ୍କୁ ଅଣ୍ଡାରେ ସ୍ୱାଗତ କରାଯିବ କୌଣସି ପ୍ରକାର ଚଳିବନି ଏ ଅଣ୍ଡାରେ ସ୍ୱାଗତ କରାହବ ଚଳିବ ନାହିଁ କୌଣସି ପ୍ରକାର ଚେତା ଜାଣିବ ଚଳିବନି ଏ ଜିଲ୍ଲାରେ ମନ୍ତ୍ରୀଙ୍କୁ ବିରୋଧ ଜବରଦସ୍ତ କରାହବ ଜବରଦସ୍ତ ବିରୋଧ କରାଯିବ କୌଣସି ପ୍ରକାର ଚଳିବ ନାହିଁ ଆଗକୁ